ଏ ହେଉଛନ୍ତି ନାରାୟଣ ସାହୁ। ଘର ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସାବୁଳିଆ ଗ୍ରାମରେ। ଗତ 20 ବର୍ଷ ହେଲା ସେ ଜଣେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରି ଆସୁଛନ୍ତି। କରୋନା ମହାମାରୀ ସମୟରେ ଅଧିକ ଖଟିବା ସହ ତାଙ୍କୁ କମ୍ ପାରିଶ୍ରମିକ ମିଳୁଛି, ଯାହାକୁ ନେଇ ଏହି 58 ବର୍ଷୀୟ ନାରାୟଣ ଏବେ ଚିନ୍ତାରେ। ସେପରି ସୂର୍ଯ୍ୟ ନାୟକ ହେଉଛନ୍ତି ଜଣେ ରିକ୍ସା ଚାଳକ। କୋଭିଡ୍ ଯୋଗୁଁ ବ୍ୟବସାୟ ସଠିକ୍ ଭାବରେ ହେଉନି, ରିକ୍ସାରେ ବସି ଯିବା ପାଇଁ ଯାତ୍ରୀ ମିଳୁନଥିବା ଯୋଗୁଁ ଚଳିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଦୈନିକ 60 ଟଙ୍କା ରିକ୍ସା ଭଡ଼ା ଦେବାକୁ ପଡ଼ୁଥିବା ବେଳେ ସେଥିରେ ବ୍ୟବସାୟ ହେଉନଥିବାରୁ ସେ ମଧ୍ୟ ଚିନ୍ତାରେ। ବରହମପୁରରେ ଆଜ୍ଞା ସିକ୍ୟୁରିଟି ଗାର୍ଡ଼ରେ ଅଛି, ଆଉ 5000 ମିଳୁଛି, 10000 ମିଳୁଛି ଯେ ସେଥିରୁ 5000 ଆମେ ଠିକାଦାରୀ ଅଣ୍ଡରରେ କରୁଛୁ ଆଜ୍ଞା। ସେ 5000 ଖାଇହେଉଛି, ଆମକୁ 5000 ଦେଉଛି, 12 ଘଣ୍ଟା ଖଟଉଛୁ। ଏ ଆମେ କେମିତି ଆଜ୍ଞା କ'ଣ କରିବୁ, ଏଇ ପୋଜିସନ୍ରେ ଅଛୁ ଆଜ୍ଞା, ଦିନ କାଟୁଛୁ। ଆଉ ଏବେ ଲକ୍ଡାଉନ୍ ଆଜ୍ଞା ଯେଉଁ ଆଗଥରକ ହେଇଥିଲା ବନ୍ଦ ହେଇଗଲା, ଆଉ କୁଆଡ଼େ ଆସିପାରିଲୁନି, ବସ୍ ଗାଡ଼ି ସବୁ ବନ୍ଦ ହେଇଗଲା। ପ୍ରାୟ 12 ବର୍ଷେ 1.5 ବର୍ଷ ହେଲାଣି ସେମିତି ରହିଲା, ଏବେ ଖୋଲିଥିଲା ଯେ ବରହମପୁରରେ। ମୁଁ ଆଜ୍ଞା କହୁଛି ଖାଇବା କଥା କ'ଣ ଆଜ୍ଞା, ଉଧାର ଧାର କରିକିରି ଖାଉଛୁ, ଆଉ ଭାରି ଯା ବି ଯାଉଛି ମୂଲ୍ୟ ନାଇଁ କିନ୍ତୁ ରହିଲି। ଏବେ ବରହମପୁର ରହିବା 16 ବର୍ଷ ହେଇଗଲା ଆଜ୍ଞା, 5000 ମିଳୁଛି ଆଉ ବଢ଼ଉ ନାହାନ୍ତି, ପେଟ ପୋଡ଼ିଯାଉଛି ତ ବାଧ୍ୟରେ କରିବା କଥା ଆଉ କ'ଣ। ବେପାର ବୋଲି ତ ଲକ୍ଡାଉନ୍ ଟାଇମ୍ରେ ତ ଯାହା ଭଡ଼ା ହେଉଛି 4 ଘଣ୍ଟା ବେପାର ହେଉଛି, ହେଲେ ହେଉଛି ନହେଲେ ନାହିଁ, ଆଉ କ'ଣ କେମିତି ଚଳିବୁ। ତମର ପିଲ ଲୋକ ଆଗ ଦାତା ମିଳେ ଦେଉଛନ୍ତି ଆଣିକି ଖାଇବାକୁ, ଆଉ କ'ଣ ଭଡ଼ା ଭଳି ହେଲେ ଯାହା ଗାଡ଼ିରେ ପଇସା ଏକା ଖର୍ଚ୍ଚ ହେଇଯାଉଛି, ଆଉ କ'ଣ କରିବୁ। ଦିନକୁ 60 ଟଙ୍କା ଗାଡ଼ି ଭଡ଼ା, ଭଡ଼ା ହଉ କି ନ ହଉ ତାଙ୍କୁ ବାନ୍ଧିବାକୁ ପଡ଼ୁଛି। ଆଗ ବୋଲେ 300-400 ହଉଥିଲା, ଏବେ ତ 100-150 ହବାକୁ ତ କିଛି ହେଲେ ଖାଇବୁ କ'ଣ, ଘର ବାଲାନ୍ସ ରଖୁ କ'ଣ। ସେପରି ସମାଜରେ ଅନେକ ଲୋକ ଅଛନ୍ତି ଯେଉଁମାନେ ସାହାରା ତ ଦୂରର କଥା, ସେମାନଙ୍କୁ କେହି ଆହା ପଦେ କହିବାକୁ ନାହାନ୍ତି। ଏହିପରି ଜଣେ ମହିଳା ହେଉଛନ୍ତି କାନ୍ତାମା। ସହରର ମୋଚିସାହି ନିକଟରେ ରହୁଥିବା ଏହି 50 ବର୍ଷୀୟ ମହିଳାଙ୍କ ସ୍ୱାମୀ ଗତ କିଛି ବର୍ଷ ତଳେ ପ୍ରାଣ ହରାଇଥିଲେ। ପୂର୍ବରୁ କଦଳୀଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ବିକ୍ରି କରି ଜୀବନ ବିତାଉଥିଲେ କାନ୍ତାମା, ମାତ୍ର କରୋନା ଯୋଗୁଁ ଏବେ ସେତିକି ମଧ୍ୟ ବନ୍ଦ। ଅନ୍ୟପଟେ ଜିଲ୍ଲାର ପୋଡ଼ାମାରୀ ଅଞ୍ଚଳରୁ ବରହମପୁରରେ ଆସି ଭିକ୍ଷାବୃତ୍ତି କରି ବଞ୍ଚୁଥିବା ଡମ୍ବ ସେଠୀଙ୍କ କହିବା କଥା, ପୂର୍ବରୁ ବିଭିନ୍ନ ମନ୍ଦିର ସମ୍ମୁଖରେ ଭିକ୍ଷା ମାଗି ଜୀବନ ବିତାଉଥିଲେ, ହେଲେ ମନ୍ଦିର ବନ୍ଦ ରହିଥିବାରୁ ଏବେ 2 ଓଳି 2 ମୁଠା ଖାଇବାକୁ ମିଳିବା କଷ୍ଟକର ହୋଇପଡ଼ିଛି। କରୋନା ସମୟରେ କିଏ ଦେଲେ ଖାଏ, ନହେଲେ ଭୋକିଲା ରହିବା କଥା। ନାହାନ୍ତି ବାବୁ, ମୋ ଝିଅ କିଏ ନାହାନ୍ତି, ଏକଲା ଲୋକ, ଘର ବି ନାହିଁ, ଘର ଭଡ଼ା, ଆଣିଲେ କୁଆଡ଼େ ଯାଇକି ଆଣିଲେ ଖାଇବୁ, ନହେଲେ ନା ଗଲେ ବଞ୍ଚିବ, ନହେଲେ ତ ରହିଲେ ଆଉ କ'ଣଟା କରେ। ସମୟ କାଳ ହେଇଗଲେ ହେଇଗଲା, ଏବେ 7 ବର୍ଷ ହେଲା, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଚଳୁଛି ଆଜ୍ଞା। ଯିଏ ଦେଲା ଦେଲା, ଯେ ଦାତା ଦେଲା ଦେଲା, ନଦେଲେ ନାହିଁ ଆଜ୍ଞା, ଆଉ କ'ଣ କାହା ପାଖରେ ଫିରି ଯାଇ ଆଜ୍ଞା, କ'ଣ ଆମେ କ'ଣ ଏ ଟଙ୍କାରେ ଯିଏ ଆଣି ଦେଲା, ନହେଲେ ନାହିଁ କାହିଁକି। ଖାଉଥିଲି ଏ ମନ୍ଦିର ଆଉଥିଲି, କେତେବେଳେ କୁଣ୍ଡାଦଳ ମନ୍ଦିର ବୈଧ ହେଉଛି, କେତେବେଳେ ଗୁରୁଆ ସାହିବା ମନ୍ଦିର ସେଠି କେତେବେଳେ ବସିଥାଉଛି। ଏଭଳି ସମୟରେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ଅନେକ ଅସହାୟ ଓ ଅଭାବୀ ଲୋକ ପେଟ ଚାଖଣ୍ଡ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏଣୁ ସରକାର ଏହା ଉପରେ ଦୃଷ୍ଟି ଦେବାକୁ ଦାବି ହୋଇଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।